ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯିଏ ସଠିକ ପରିଶ୍ରମ କରେ, ଭଗବାନ ତାକୁ ଆପଣେଇ ନିଅନ୍ତି। ତା କଥା ଭଗବାନ ବୁଝନ୍ତି। କିନ୍ତୁ ଆପଣ ଭାବୁଛନ୍ତି ଯେ ଭଗବାନ ଆପଣଙ୍କ କଥା ବୁଝୁନାହାନ୍ତି ବୋଲି। ମା ବାପା ବି ଆପଣଙ୍କ କଥା ବୁଝୁନାହାନ୍ତି, ସମାଜର କେହି ଲୋକ ଆପଣଙ୍କ କଥା ବୁଝୁନାହାନ୍ତି। କିନ୍ତୁ ଆପଣ ସଠିକ କାମ କରୁଛନ୍ତି କି ନାହିଁ, ସଠିକ ପରିଶ୍ରମ କରୁଛନ୍ତି କି ନାହିଁ, ସେ ବିଷୟରେ ଆପଣ କେବେ ବୁଝିଲେନି ଯେ ମୁଁ ସଠିକ ପରିଶ୍ରମ କଲେ ଯାଇକି ଭଗବାନ ମତେ ସହାୟ ହେବେ, ଆଗକୁ ନେଇଯିବେ। କିନ୍ତୁ ମୁଁ ସଠିକ ପରିଶ୍ରମ କରୁଛି କି ନାହିଁ, ମୁଁ ସେ ବିଷୟରେ ବୁଝିଲିନି। କିନ୍ତୁ ଭଗବାନ ଉପରେ ଦୋଷ ଦେଇଦେଲି, ମୋ ବାପା ମାଙ୍କ ଉପରେ ଦୋଷ ଦେଇଦେଲି, ସମାଜର କିଛି ଲୋକଙ୍କ ଉପରେ ଦୋଷ ଦେଇଦେଲି। ମୋର କାମଟା ଆଉ କଣ କି ଯେ ଅନ୍ୟକୁ ଦୋଷ ଦେବାଟା ବହୁତ ସହଜ। ଅନ୍ୟକୁ ଦୋଷ ଦେଲେ ନିଜକୁ ଭଲ ଲାଗିବ। ନିଜକୁ ତ ଦୋଷ ଦେଇ ହବନି ନା। ନିଜକୁ ଦୋଷ ଦେଲେ ଆପଣଙ୍କୁ ପରିବର୍ତ୍ତନ ହେବାକୁ ପଡିବ। ପରିବର୍ତ୍ତନ ହେଲେ ଅସୁବିଧା ହବ, ଆପଣ ସେଟଲ ହେଇଯିବେ। ସେଥିପାଇଁ ଅନ୍ୟକୁ ଦୋଷ ଦେଇଦେବେ। ଅନ୍ୟକୁ ଦୋଷ ଦେବାଟା ସହଜ, ବାସ୍ ଚୁପଚାପ କହିଦେଇକି ବସିଗଲି। ଆଉ କଣ? ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣ ନିଜକୁ ନିଜେ ଧୋକା ଦଉଛନ୍ତି। କିଛି ସମୟ ପାଇଁ ଆପଣ ଭାବୁଛନ୍ତି ଯେ ମୁଁ ଅନ୍ୟକୁ ଦୋଷ ଦେଇଦେଲି ବୋଲି, କିନ୍ତୁ ବାସ୍ତବରେ ଆପଣ ନିଜକୁ ନିଜେ ଧୋକା ଦଉଛନ୍ତି। ଆଜି ଯୋଉ ଧୋକା ଆପଣ ଦଉଛନ୍ତି ଜାଣି ପାରୁନାହାନ୍ତି, ଆଗାମୀ କିଛି ବର୍ଷ ଭିତରେ ସେ ଧୋକା ଆପଣଙ୍କୁ ହିଁ ଜଣା ପଡିବ, କେତେ ଆପଣ ନିଜକୁ ନିଜେ ଧୋକା ଦଉଛନ୍ତି। ସେଥିପାଇଁ ଇଏ ବାହାନାବାଜି ଛାଡନ୍ତୁ, ସଠିକ ଉପାୟରେ ପରିଶ୍ରମ କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ। ସୃଷ୍ଟିର ସ୍ରଷ୍ଟା ନିଶ୍ଚିତ ସହାୟ ହେବେ। କାହିଁକି ନା ଦୁନିଆରେ ସବୁ ଜାଗାରେ ଦେଖା ଦେଇଛି ଆଜ୍ଞା, ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତ ନାହିଁ ଯେ ସଠିକ ଭାବରେ ଯେ ପରିଶ୍ରମ କରେ, ଭଗବାନ ତା ହାତ ଛାଡ଼ି ଦେଇଛନ୍ତି ବୋଲି। ଆପଣ ଭୁଲ ପ୍ରୋସେସରେ କରିବେ, ୟା ତା କଥା ମାନିକି ପ୍ରୋସେସରେ କରିବେ, କିନ୍ତୁ ସେଠି ଆପଣଙ୍କୁ କିଛି ଫଳପ୍ରଦ ହବନି। ଆପଣଙ୍କ ଭଗବାନ ଦୋଷ ଦେଇଦେବେ। ଯେଉଁମାନେ ଆଜି ପ୍ରତିଷ୍ଠିତ ଅଛନ୍ତି ସମାଜରେ, ଆପଣ ସେମାନଙ୍କ ରାୟ ନିଅନ୍ତୁ, ସେମାନଙ୍କ କଥା ଶୁଣନ୍ତୁ, ତେବେ ଯାଇକି ଆପଣ ସଠିକ ରାସ୍ତାରେ ଯାଇପାରିବେ। କିନ୍ତୁ ଆମେ ସେ ସବୁ କିଛି କରୁନାହାନ୍ତି। ଆମେ ଯୋଉଟା ମନକୁ ଆସିଲା କହିଦେଲେ। ମୋ ସାଙ୍ଗ ଯାହା କହିଲା, ମୁଁ ସେୟା କରିଦେଲି। ମୋ ଘର ପାଖ ଲୋକ ଯାହା କହିଲା, ମୁଁ ସେଇଟା କରିଦେଲି। କିନ୍ତୁ ସେଇଟା କିଛି ବାସ୍ତବ ନଥିଲା। ସେଥିପାଇଁ ସଠିକ ଉପାୟରେ ଯାଆନ୍ତୁ, ଭଗବାନ ନିଶ୍ଚିତ ସହାୟ ହେବେ ଆଉ ଆପଣ ସେଟଲ ବି ହେବେ, ପରିବାରର ଦୁଃଖ ଦୂର ବି କରିବେ ଆଉ ନିଜ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ବି ନିଶ୍ଚିତ ହେବେ। ସେଥିପାଇଁ ସଠିକ ପରିଶ୍ରମ ଜରୁରୀ। ଯୋଉଠି ସଠିକ ପରିଶ୍ରମ ଅଛି, ସେଇଠି ସଫଳତା ବି ଅଛି। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦେବେ। କାହିଁକି ନା ଆଗାମୀ ନୋଟିଫିକେସନ ଆପଣଙ୍କୁ ଆସିବ। ସବସ୍କ୍ରାଇବ ନିଶ୍ଚିତ କରିବେ।